କୁଜା ଆଉ କଣା ଦୁଇ ସାଙ୍ଗ ଥିଲେ। ସେମାନେ ପିଲାଟି ବେଳୁ ବଡ଼ ହେବା ପର୍ଯ୍ୟନ୍ତ ସାଙ୍ଗ ହୋଇକି ରହି ଆସୁଥିଲେ। ଦୁହେଁ ଭିକ ମାଗି ଚଳୁଥିଲେ। ସେମାନଙ୍କର ଏପରି ଦୟନୀୟ ଅବସ୍ଥା ଦେଖି ଗାଁର ଲୋକେ ସାହୁକାର ସେ ଦୁହିଁଙ୍କୁ ନିଜର ଘରେ କାମ କରିବାକୁ କହିଲା। ସାହୁକାର ଘରେ ଛେଳି ଚରାଇବା କାମରେ କୁଜା ଆଉ କଣା ଲାଗିଗଲେ। ଏହି ଚାକିରି ପାଇ କୁଜା ଆଉ କଣା ବହୁତ ଖୁସି ହୋଇଗଲେ। ସେମାନେ ସାହୁକାର ଘରେ ଖାଇଲେ, ପିଇଲେ ଆଉ ଛେଳି ଚରାଇଲେ। ସେମାନେ ସାହୁକାର ଘରେ ବେଶ ଭଲରେ ରହିଲେ। କୁଜା ଆଉ କଣା ପାଳି କରି ଜଙ୍ଗଲରେ ଛେଳି ଜଗନ୍ତି। ସେଦିନ କୁଜା କେଉଁଠାକୁ ଯାଇଥାଏ, କଣା ଛେଳି ପଲଙ୍କୁ ଜଗିଥାଏ ଆଉ ଗଛ ମୂଳେ ବସି ଆମ୍ବ ଖାଉଥାଏ। କଣା ଚାରିପଟେ ଛେଳି ପଲ ବେଢ଼ି ରହିଥାନ୍ତି। କଣା ପାଟି ପାକୁ ପାକୁ କରି ଆମ୍ବ ଖାଉଥାଏ, ଏଣେ ଛେଳିମାନେ ବି ପାଟି ପାକୁଳାଉଥାନ୍ତି। କଣା ଭାବିଲା ବୋଧେ ଛେଳିମାନେ ତାକୁ ଖତେଇ ହେଉଛନ୍ତି। ସେ ପାଟି ପାକୁ ପାକୁ କରି ଆମ୍ବ ଖାଉଥିବାରୁ ଛେଳିମାନେ ବି ତାକୁ ଖତେଇ ହେଉଛନ୍ତି ଭାବି ରାଗିଗଲା। ରାଗ ଏକବାରକେ ପଞ୍ଚମକୁ ଚଢ଼ିଗଲା। ସେଇଠୁ କଣା ଗୋଟିଏ କାଠ ଫାଳିଆ ଆଣି ଛେଳିଗୁଡ଼ିକୁ ପିଟି ପିଟି ମାରିଦେଲା। ସବୁ ଛେଳି ମରିଗଲେ। କଣା ଛେଳିଗୁଡ଼ିକୁ ମାରିଦେଇ ପ୍ରତିଶୋଧ ନେଇଛି ଭାବି ଆନନ୍ଦରେ ବସିଥାଏ। କୁଜା କୁଆଡ଼େ ବୁଲି ଯାଇଥିଲା, ଆସି ପହଞ୍ଚିଲା। ଛେଳିଗୁଡ଼ିକ ମରିପଡ଼ିଥିବାର ଦେଖି କୁଜା କଣାକୁ ପଚାରିଲା। କଣା ସବୁ ଘଟଣା ବିଷୟରେ କହିଲା। ସେ ଆମ୍ବ ଖାଉଥିଲା ଆଉ ଛେଳିମାନେ ପାଟି ପାକୁଳେ ତାକୁ ଖତେଇ ହେଉଥିବାରୁ ତାର ରାଗ ଚିଡ଼ିଗଲା ଆଉ ସିଏ ପିଟି ପିଟି ଛେଳିଗୁଡ଼ିକୁ ମାରିଦେଲା ବୋଲି କୁଜାକୁ ସବୁ କଥା କହିଲା। ଏହା ଶୁଣି କୁଜାର ମୁଣ୍ଡ ଗରମ ହୋଇଗଲା। ସାହୁକାର ଏକଥା ଜାଣିଲେ ସେମାନଙ୍କୁ ମାରିଦେବ। ଏହା ଭାବି କୁଜା କଣାକୁ ଏଠାରୁ ଚାଲିଯିବାକୁ କହିଲା। ତାପରେ କୁଜା ଆଉ କଣା ଦୁହେଁ ସେଠାରୁ ଛାଡ଼ି ଦୂର ରାଇଜକୁ ଚାଲିଗଲେ। ଏ ଦୁହେଁ ଏତେ ଦୂର ସ୍ଥାନକୁ ଚାଲିଗଲେ ଯେ ସାହୁକାର ଏମାନଙ୍କୁ ଖୋଜି ଖୋଜି ଆଉ ପାଇଲା ନାହିଁ। ଦୁହେଁ ଯାଇ ଅନ୍ୟ ଏକ ଗାଁରେ ପହଞ୍ଚିଲେ। ସେହି ଗାଁରେ ଜଣେ ସାହୁକାରର ପୁଅଟିଏ ଜନ୍ମ ହେବା ପରେ ତାର ମା ମରିଯାଇଥାଏ। ଛୋଟ ପିଲାକୁ ସମ୍ଭାଳିବା ପାଇଁ ସାହୁକାର ଏଇ ଦୁଇ ଜଣଙ୍କୁ ଘରେ ରଖିଲେ। କୁଜା ଆଉ କଣା ସାହୁକାର ଘରେ ରହି ପିଲାଟିକୁ ସମ୍ଭାଳିଲେ। ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦିନେ କୁଜା କେଉଁ ଆଡ଼କୁ ଚାଲିଯାଇଛି, କଣା ପିଲାଟିକୁ ଜଗି ବସିଥିଲା। ପିଲାଟି ରାହା ଧରି କାନ୍ଦିଲା, ତାର କାନ୍ଦ ମୋଟେ ବନ୍ଦ ହେଲାନି। ଛୋଟ ଶିଶୁଟି କାନ୍ଦିଲା ବେଳେ ତାର ମୁଣ୍ଡରେ ଥିବା ଧୁକୁଧୁକି ଧକ୍ ଧକ୍ କରୁଥାଏ। କଣା ଭାବିଲା ଏହି ଧୁକୁଧୁକିରେ ବୋଧେ କାଠ ଖିଲଟିଏ ବାଡ଼େଇ ଦେଲେ ପିଲାର କାନ୍ଦ ବନ୍ଦ ହୋଇଯିବ। ଏହା ଭାବି କଣା କ'ଣ କଲା ନା ଗୋଟିଏ କାଠ ଖିଲଟିଏ ଆଣି ପିଲାଟିର ଧୁକୁଧୁକିରେ ପିଟି ଦେଲା। ପିଲାଟି ସବୁଦିନ ପାଇଁ ମରିଗଲା। କଣା ଭାବିଲା ପିଲାଟିର କାନ୍ଦ ବନ୍ଦ ହୋଇଗଲା ଆଉ ସେ ଶାନ୍ତିରେ ଶୋଇପଡ଼ିଛି। ଏହି ସମୟରେ କୁଜା କୁଆଡ଼େ ଯାଇଥିଲା ଆସି ପହଞ୍ଚିଲା। ଦେଖିଲା ବେଳକୁ ପିଲାଟା ମରିଯାଇଛି। କୁଜା ପଚାରିଲା ପିଲାଟା କେମିତି ମଲା। କଣା କହିଲା ଏ ପିଲାଟା କାନ୍ଦି କାନ୍ଦି ରାହା ଧରୁଥିଲା, ତାର କାନ୍ଦ ମୋଟେ ବନ୍ଦ ହେଉନଥିଲା। ମୁଁ ତାର ମୁଣ୍ଡରେ ଥିବା ଧୁକୁଧୁକିରେ କାଠ ଖିଲଟିଏ ବାଡ଼େଇ ଦେଲି, ସେ ଶାନ୍ତିରେ ଶୋଇପଡ଼ିଛି। କୁଜା ଏହା ଶୁଣି ମୁଣ୍ଡରେ ହାତ ଦେଇ ବସିଗଲା। କହିଲା କଣା ତୁ ସବୁ ସାରିଦେଲୁ ରେ, ସବୁବେଳେ ତୁ ଆମକୁ ହଇରାଣରେ ପକଉଛୁ, ଏ ପିଲା ଆଉ ବଞ୍ଚିବ ନାହିଁ, ପିଲାଟିକୁ ତୁ ମାରିଦେଲୁ, ଚାଲ ଏଠୁ ଆମେ ଶୀଘ୍ର ଚାଲିଯିବା, ନଚେତ ସାହୁକାର ଜାଣିଲେ ଆମର ମୃତ୍ୟୁ ନିଶ୍ଚିନ୍ତ। ସେଇଠୁ କୁଜା ଆଉ କଣା ଆଉ ଡେରି ନ କରି ସେଠାରେ ଜଙ୍ଗଲ ଆଡ଼କୁ ବହୁତ ଦୂରକୁ ଚାଲିଗଲେ। ଜଙ୍ଗଲରେ ପହଞ୍ଚି ଗୋଟିଏ ହାତୀ ସହିତ ସେମାନଙ୍କର ଭେଟ ହେଲା। ସେମାନେ ହାତୀକୁ ନେହୁରା ହୋଇ କହିଲେ, ଆମେ ଦୁହେଁ କୁଜା ଆଉ କଣା, ଆମକୁ ମାର ନାହିଁ, ଆମକୁ ତମ ସାଥିରେ ରଖ, ଆମେ ତମକୁ ବହୁତ ସାହାଯ୍ୟ କରିବୁ। ବିଚରା କୁଜା ଆଉ କଣାକୁ ଦେଖି ହାତୀ ମନରେ ଦୟା ହେଲା।
ସେଇ ଦୁହିଁଙ୍କୁ ନ ମାରି ଛାଡ଼ିଦେଲା, ଆଉ ତା ପାଖରେ ରଖିଲା। କୁଜା କଣା ଡାଳପତ୍ର ଆଣି ହାତୀକୁ ଦିଅନ୍ତି। କ୍ରମେ ହାତୀ ସହିତ କୁଜା ଆଉ କଣାର ବନ୍ଧୁତା ବଢ଼ିଗଲା। ଦିନେ କୁଜା ଏକ ଉପାୟ ପାଞ୍ଚିଲା, ସେମାନେ ବିଷ ଦେଇ ହାତୀକୁ ମାରିଦେଲେ, ହାତୀଟି ମରିଗଲା। ହାତୀଟି ମରିଗଲା ପରେ କୁଜା ଆଉ କଣା ହାତୀ ଦାନ୍ତ ବିକି ଲକ୍ଷ ଲକ୍ଷ ଟଙ୍କା ଅର୍ଜନ କଲେ। ଏତେ ଟଙ୍କା ଦେଖି କୁଜା ଆଉ କଣା ଦୁହିଁଙ୍କର ଲୋଭ ହେଲା। କୁଜା କଣାକୁ କହିଲା, ଏସବୁ ଟଙ୍କା ମୋ ପାଇଁ ସମ୍ଭବ ହୋଇଛି, ତୁ ଯେମିତିକା ବୋକା ଆଉ ଗଣ୍ଡ ସବୁବେଳେ ହଇରାଣରେ ପକାଉଛୁ, ତେଣୁ ତୋ ସାଥିରେ ମୁଁ ଆଉ ରହିବି ନାହିଁ। କଣା କହିଲା, ହଉ ଯାହା ହେବା କଥା ହେଲାଣି, ଆଗକୁ ନଦୀ ଅଛି, ନଦୀ ପାର ହୋଇଗଲା ପରେ ଯେ ଜେଝା ବାଟରେ ଚାଲିଯିବା। କୁଜା କଥାରେ ରାଜି ହେଲା, ସତକୁ ସତ ନଦୀ ତ ଅଛି, କୁଜା ବି ନଦୀ ପାର ହୋଇପାରିବ ନାହିଁ। କଣା କାନ୍ଧରେ ବସି କୁଜା ନଦୀ ପାର ହେବାକୁ ଚେଷ୍ଟା କଲା। ତେବେ ନଦୀ ପାର ହେବା ବେଳେ କଣା କୁଜାକୁ ପାଣିରେ ବୁଡ଼ାଇ ମାରିଦେବାକୁ ଯୋଜନା କରିଥାଏ, ଅପରପକ୍ଷେ କୁଜା ବି କଣାକୁ ପାଣିରେ ଠେଲି ମାରିଦେବାକୁ ଯୋଜନା କରିଥିଲା। ଏଣୁ ଦୁହେଁ ଯୋଜନା ନିମନ୍ତେ ନିଜ ନିଜ ମନ ଭିତରେ ରଖିଥିଲେ। ନଦୀ ଆସିଲା, କୁଜା କଣା କାନ୍ଧରେ ବସି ନଦୀ ଭିତରକୁ ପଶିଗଲା। ନଦୀ ମଝିରେ ହୋଇଛନ୍ତି, କଣା କୁଜାକୁ ପାଣିରେ ଫିଙ୍ଗିବାକୁ ଚେଷ୍ଟା କଲାବେଳେ କୁଜା କଣାର ବେକ ଧରି ତାକୁ ବୁଡ଼ାଇବାକୁ ଚେଷ୍ଟା କଲା। ପାଣି ମଝିରେ ଦୁହେଁ ଦୁହିଁଙ୍କୁ ବୁଡ଼ାଇ ମାରିବାକୁ ଘଣ୍ଟାଏ କାଳ କୁସ୍ତି କସରତ କଲେ, ଶେଷରେ ଦୁହେଁ ପାଣିରେ ବୁଡ଼ିଗଲେ। ମୋ କଥାଟି ଏତିକି, ଫୁଲ ପଟେ କେତକୀ।